ହସ୍ପିଟାଲ ତରଫରୁ ଆମର ଆଜି ସିଓ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାସ୍କର ସରକାର ସାର୍ ଏଠିକି ଆସିଥିଲେ ଏ ସ୍କୁଲକୁ। ଏଇଟା ଗୋଟେ ଐତିହାସିକ ସ୍କୁଲ ଆମେ ଜାଣିଛୁ। ଏଇଟା ଆମର ଏଠି ପ୍ରେସିଡେଣ୍ଟ ମ୍ୟାଡ଼ାମ ଏଠି ପାଠ ପଢ଼ି ଯାଇଛନ୍ତି। ତେଣୁ ଏ ସ୍କୁଲକୁ ଟିପିଓ ନେଡିଏଲ ଗୋଟେ ସମ୍ପୂର୍ଣ୍ଣ ସ୍ପନ୍ସର କରିଛି ଗୋଟେ ସୋଲାର ପ୍ରୋଜେକ୍ଟକୁ। ଏଇଟା ଗୋଟେ 6 କିଲୋୱାଟ୍ର ସୋଲାର ଟିପିଓ ନେଡିଏଲ ତରଫରୁ ଏଇଟା ଦିଆଯାଇଛି ଏଇଟା ଆମର ଏ ସ୍କୁଲକୁ। ଆଉ ଆମର କନସେପ୍ଟ ରହିଛି ସେ ଯେଉଁ ସାର୍ ଆଜି ଆରମ୍ଭ କରିଛନ୍ତି ସୋରାନ୍ସ ପ୍ରୋଜେକ୍ଟ ଆମର ଏଠି ଲଞ୍ଚ କରିଛି। ଆଉ ଏଇ ସୋରାନ୍ସ ପ୍ରୋଜେକ୍ଟ ହେଲା ସବୁ ସୋଲାରାଇଜେସନ୍ ଏଠି ଷ୍ଟାର୍ଟ ହେଲା ଆମର ଏଇ ସ୍କୁଲ ଏଇ ଗାଁରୁ ଏଇଠୁ ଷ୍ଟାର୍ଟ ହେଲା ଆମର ଏଇ ସୋରାନ୍ସ ପ୍ରୋଜେକ୍ଟ। ଏଇଟା ଆଜି ଆମର ସାର୍ ଲଞ୍ଚ କରିଲେ। ତେଣୁ ଏଇଟା ଆମର ଗୋଟେ ଟିପିଓ ନେଡିଏଲ ଗୋଟେ ବଡ଼ ଆମର ଆମ୍ବିସିୟସ୍ ପ୍ରୋଜେକ୍ଟ। ଆମେ ସବୁ ଆଶା କରୁଛୁ ଏଇ ସୋଲାରାଇଜେସନ୍ଟା ଆମର ଏଠି ଗୋଟେ ସକ୍ସେସଫୁଲ୍ ହେବ। ଆଉ ସେଥିପାଇଁ ସାର୍ ଆଜି ଗୋଟେ ଏଠି ଆସି ପହଞ୍ଚିଥିଲେ ଏବଂ ତାକୁ ଇନାଗୁରେଟ୍ କରିକି ଡେଡିକେଟ୍ କଲେ ଏ ସ୍କୁଲକୁ। ଆଉ ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କୁ ଗୋଟେ ଅନର ତାଙ୍କର ଅନର ପାଇଁ ଗୋଟେ ଡେଡିକେଟ୍ କରାଗଲା। ଆଜ ହମାରେ ଲିଏ ଏକ ବହୁତ ହି ହିଷ୍ଟୋରିକାଲ ଅର୍ ବହୁତ ହି ଇମ୍ପୋର୍ଟାଣ୍ଟ ଦିନ ହେ କ୍ୟୁକି ଆଜ ହମ ଏକ ପ୍ରୋଜେକ୍ଟ ସୌରାୟନ ମିଶନ ସୌରାୟନ ଯେଉଁ ଟି ପି ଏନ୍ ଓଡ଼ିଏ ଲଞ୍ଚ କରନେ ଯା ରହା ହେ ଜିସ୍କେ ଜରିଏ ହମ ସାରେ ଜିତନେ ବି ହାଉସ ହୋଲ୍ଡ ହେ ଡୋମେଷ୍ଟିକ ଜିତନେ ବି ହମାରେ ଅଫିସେସ ହେ ସବକୁ ହମ ସୋଲାର ପ୍ୟାନେଲ ଲଗା କେ ସୌର ଶକ୍ତି କେ ମାଧ୍ୟମ ସେ ଉନକା ବିଜଲି ଦେନେ କେ ଲିଏ କୋଶିଶ କରେଙ୍ଗେ। ଅର୍ ଆଜ ବହୁତ ଐତିହାସିକ ଦିନ ଇସଲିଏ ହେ କି ଆଜ ହମ ଇସ ପବିତ୍ର ଜଗା ଯାହା ସେ ହମାରେ ପ୍ରେସିଡେଣ୍ଟ ମହୋଦୟ କା ୟେ ଘର ଥା ଉନକା ସ୍କୁଲ ହେ ଉନକା ଭିଜନ ହେ ଓ ସ୍କୁଲ ସେ ହମ ଇସ ପ୍ରୋଜେକ୍ଟ ସୌରାୟନ କା ହମ କିକ୍ ଷ୍ଟାର୍ଟ କର ରହେ ଔର ଶୁରୁଆତ କର ରହେ ଔର ଇଏ ହମାରେ ଲିଏ ବହୁତ ଖୁସି ହେ କି ହମ ଛୋଟା ଏକ ପ୍ରୟାସ ଛୋଟା ଏକ ଷ୍ଟେପ ଲେ ପାଏ ହେ ଯାହା ସେ ହମ ଇସ ସ୍କୁଲ କୁ 6 କିଲୋୱାଟ୍ କା ଏକ ସୋଲାର ପ୍ୟାନେଲ ଲଗା କେ କମ୍ପ୍ଲିଟଲି ଇସକୋ ସୋଲାରାଇଜ କର ଦିଏ ହେ। ଇନକା ଜିତନା ବି ଦିନ କା ଜିତନା ବି ରିକ୍ୱାୟରମେଣ୍ଟ ହେ ଜବ ତକ ସୌରଦେବ ରହେଙ୍ଗେ ଇନକା ପୁରା ଇସ ପ୍ରୋଜେକ୍ଟ ଇସ ସୋଲାର ପ୍ୟାନେଲ ସେ ମିଟ ହୋ ପାଏଗା ଔର ଶାମ କୁ ଇଏ ହମାରେ ଯୋ ମିଟର୍ଡ କନେକ୍ସନ ହେ ୱହାଁ ସେ ଲେ ପାଏଙ୍ଗେ। ସାଥ ହି ସାଥ ଇସମେ ହମ ଏକ ନେଟ୍ ମିଟର ବି ଲଗାଏ ହେ। ନେଟ୍ ମିଟର କେ ଜରିଏ କ୍ୟା ହୁଆ କି ଜିତନା ବି ଇନକା ଆଡିସନାଲ ସରପ୍ଲସ ହେ ଓ ଗ୍ରିଡ୍ ମେ ଚଲା ଯାଏଗା ଔର ଗ୍ରିଡ୍ ମେ ଉନକୋ ବି ଫାଇଦା ହୋଗା। ସୋ ଇଏ ହମାରେ ଲିଏ ବହୁତ ହି ଖୁସି କା ଦିନ ହେ। ଆଜ ହମ ଇସିଲିଏ ଇସକା ଇନୋଗ୍ରେସନ କିଆ ହେ ଔର ଇଏ ସ୍କୁଲ କୁ ପ୍ରଦାନ କିଏ ହେ ତାକି ଇସକୋ ବେନିଫିଟ ମିଲେ। ହମ ଆଶା ଇଏ କରତେ ହେଁ କି ଇଏ ଯୋ ପ୍ରେସିଡେଣ୍ଟ ମହୋଦୟ ମ୍ୟାଡ଼ମ କି ଇଏ ଯୋ ଗାଁ ହେ ୟହାଁ ପେ ବି ହମ ଆଗେ ଯାକେ ସାରେ ଭିଲେଜେସ ସାରେ ହାଉସ ହୋଲ୍ଡସ କୁ ଜିତନା ବି ପସିବଲ ହେ ହମ ଇସକୋ ସୋଲାର ପ୍ୟାନେଲ ଲଗାଏଙ୍ଗେ ଔର ରୁଫ ଟପ୍ ଲଗାକେ ଇସମେ ଔର ପ୍ରୋଜେକ୍ଟ କୁ ଆଗେ ଲେ ଯାଏଙ୍ଗେ। ବହୁତ ବହୁତ ଧନ୍ୟବାଦ।